ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधितमस्तु मा विद्विषावहै। ॐ शान्ति शान्ति शान्तिः। ॐ श्री गणेशाय नमः। ॐ श्री सरस्वत्यै नमः। ॐ श्री गुरुभ्यो नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। श्रुतिस्मृतिपुराणानाम् आलयं करुणालयं नमामि भगवत्पादं शङ्करं ଲୋକଶଙ୍କରಂ। ହରି ଓମ୍। ଆମର 3 ଦିନ ହେଲା କ୍ଲାସ୍ ବନ୍ଦ ଥିଲା, ଆଜି ଗୋଟେ ଦିନ ପାଇଁ କ୍ଲାସ୍ ହେବ, ପୁଣି ଆଉ ଥରେ 5 ଦିନ ବନ୍ଦ ରହିବ। ଓକେ, ତ ମୁଁ ଭାବିଲି ଗୋଟେ ଦିନ ବି କାହିଁ ବନ୍ଦ କରିବା, ଗୋଟେ କ୍ଲାସ୍ ବି ହେଇଯିବ। ତ 3ଟା ଶ୍ଲୋକ ଆମେ ପଢ଼ିଛେ, ଆମେ ସେଟା ପଢ଼ିକରି ଆଗକୁ ବଢ଼ିବା। ଅନନ୍ତ ସଂସାର ସମୁଦ୍ରତାର ନୌକାୟିତାଭ୍ୟାಂ ଗୁରୁଭକ୍ତିଦାଭ୍ୟାಂ ବୈରାଗ୍ୟ ସାମ୍ରାଜ୍ୟଦପୂଜନାଭ୍ୟାಂ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। କବିତ୍ୱବାରାସि ନିଶାକରାଭ୍ୟାं ଦୌର୍ଭାଗ୍ୟଦାବାମ୍ବୁଦମାलिकाभ्यां दूरीकृतानम्रविपत्ततिभ्यां नमो नमः श्री गुरुपादुकाभ्यां। नताययो श्रीपतितां समीयु कदाचिदप्यासु दरिद्रवर्या मूकासवाचस्पतितां हिताभ्यां नमो नमः श्री गुरुपादुकाभ्यां। तो नमो नमः श्री गुरुपादुकाभ्यां। तो गुरुपादुका को नमस्कार कले, भक्ति कले कौन हब ना 3 नंबर श्लोक रे आमे देखिचे दरिद्र वर्याहा कदाचित आसुहु। ଥରେ ମଧ୍ୟ ଯଦି ଜଣେ ଗୁରୁଙ୍କୁ ବା ଭଗବାନଙ୍କୁ ଭକ୍ତି କରେ, ତାର ସବୁ ପ୍ରକାରର ଦରିଦ୍ର ମାନେ ପୁଅରନେସ୍, ପୋଭର୍ଟି। ହଁ, ତ ଅଲରେଡ଼ି ଆମେ ଦେଖିଛେ ଗୋଟେ ହେଲା ଧାନ, ଗୋଟେ ହେଲା ମନ, କେଉଁଥିରେ କେଉଁଥିରେ ଆମେ ଦରିଦ୍ର। ଆଉ ସବୁଠୁ ବଡ଼ ଦରିଦ୍ର ହେଉଛି ଅଜ୍ଞାନ, ମୋହ ଦରିଦ୍ର। କାହିଁକିନା ଜଣେ ସବୁ ଜିନିଷ ପାଖରେ ରହିବ ବୋଲି ମାନେ ନାହିଁ। ପ୍ରାରବ୍ଧ ଅନୁସାରେ ଆମକୁ ଆମର ଯାହା ଯୋଗ୍ୟ ଡିଜର୍ଭ ଆମକୁ ତାହା ମିଳିଛି, କିନ୍ତୁ ଆମେ ସ୍ପିରିଚୁଆଲି ଧନୀ ହେଇପାରିବା। ଆମେ ମନ ଭିତରେ ହୃଦୟରେ ଯେଉଁ ଯାହାକୁ ଏଠି କହିଲା ଶ୍ରୀପତି, ମାନେ ଭଗବାନଙ୍କର ଷ୍ଟାଟସ୍କୁ ପାଇପାରିବା, ଯାହାକୁ କୁହାଯାଏ ବ୍ରହ୍ମଭାବ। ମାନେ ପ୍ରକୃତରେ ଆମେ ସମସ୍ତେ ଭଗବାନ, ପରମାତ୍ମା। ତ ମାନେ ଆମ ଗୁରୁଜୀ କୁହନ୍ତି ଆମେ ସାରା ସୃଷ୍ଟିର ମାଲିକ, କିନ୍ତୁ ଆମେ ଜୀବ ହେଇକିରି ଭିକାରୀ ଭଳିଆ ହେଉଛେ, ଟିକିଏ ସୁଖ ପାଇଁ ଅନ୍ୟ ପାଖରେ ହାତ ପତଉଛେ। ତ ପ୍ରକୃତରେ ଆମେ ସମସ୍ତେ ବ୍ରହ୍ମ ମାନେ ବିଗ୍, ହଁ, ବଡ଼, ବୃହତ, କିନ୍ତୁ ନିଜକୁ ଛୋଟ ଭାବିକିରି ସ୍ମଲ୍, ଲିମିଟେଡ଼, ଆମେ ବଡ଼ ହେବା ପାଇଁ ଚେଷ୍ଟା କରୁଛେ। ତ ଏଇ ବ୍ରହ୍ମକୁ ପାଇବା ହିଁ ହେଉଛି ଶ୍ରୀପତି, ମାନେ କହିଲା ଭଗବାନଙ୍କର ଷ୍ଟାଟସ୍କୁ ପ୍ରାପ୍ତ କରିବା, ଭଗବାନଙ୍କର ଯେଉଁ କ୍ୱାଲିଟି, ବ୍ରହ୍ମର ତାହା କ୍ୱାଲିଟି। ଓକେ, ତାପର ଲାଇନଟା ଆମେ ଛାଡ଼ି ଦେଇଥିଲେ, ମାନେ ଏଇ ପର୍ଯ୍ୟନ୍ତ ରଖିଥିଲେ। ବାଚସ୍ପତି, ୱେଟ୍ ୱେଟ୍, ମୂକାଶ ବାଚସ୍ପତିତାಂ ହିତାଭ୍ୟାମ, ଯିଏ ଗୁରୁପାଦୁକାକୁ ପ୍ରଣାମ କରେ ମୂକ ବାଚସ୍ପତି ହେଇଯାଏ। ଯେଉଁଟା ଆମେ ସବୁଦିନ ପ୍ରେୟାରରେ ଗାଉଛେ, ମୂକಂ କରୋତି ବାଚାଲମ୍। ଆର ଅର୍ଥ ନୁହେଁ ଯେ ସେ ପ୍ରବଚନ ଦେବା ଆରମ୍ଭ କରିବ, ଭଲ ବକ୍ତା ହେବ, ଏଇଆ ନାହିଁ। ବାଚସ୍ପତିର ଅର୍ଥ, ପ୍ରଥମ ଅର୍ଥ ହେଲା ଯେମିତି ଗୋଟେ ଛୋଟ ଛୁଆଟେ ଜନ୍ମ ହେଲା ବେଳେ କଥା କହିବାର ଶକ୍ତି ନଥାଏ, ସେ ଭଗବାନଙ୍କର କୃପା ଯୋଗୁଁ ସେ କଥା କହେ। ଉପନିଷଦରେ, କେନ ଉପନିଷଦରେ ସେ କଥା ହିଁ କୁହାହେଇଛି, ଯାହା ଯୋଗୁଁ ଏଇ ବାଣୀ, ଏଇ ପାଟି କଥା କୁହେ, କିନ୍ତୁ ଏ ବାଣୀ ସେ ପରମାତ୍ମାକୁ ବର୍ଣ୍ଣନା କରିପାରିବ ନାହିଁ। ୟନ୍ତ ପ୍ରବିଶ୍ୟ ମମ ବାଚମ୍ ଇମାಂ ପ୍ରସୁପ୍ତାମ୍ ସଞ୍ଜୀବୟତି ଅଖିଳ ଶକ୍ତିଧରଃ। ଭାଗବତରେ ଧ୍ରୁବ ମହାରାଜ, ଧ୍ରୁବ ଏଇ ପ୍ରେୟାର କହୁଛନ୍ତି ଯେ ମୋ ବାଣୀ ସୁପ୍ତ ହେଇଯାଇଥିଲା। ଦ୍ୱିତୀୟ ପଏଣ୍ଟ ହେଲା, ମୂକ ବାଚସ୍ପତି ହେବା ମାନେ ବାଣୀର ମାଷ୍ଟର, ଯେମିତି ହେଲା ଶ୍ରୀପତି ଧନର ମାଷ୍ଟର, ସ୍ୱାମୀ, ସେମିତି ବାଣୀର ସ୍ୱାମୀ କିଏ? ମାନେ ଯିଏ କଥା କହିବାର ଜାଣିଛି, ଆର୍ଟ ଅଫ୍ ସ୍ପିକିଂ। ଶଙ୍କରାଚାର୍ଯ୍ୟଜୀ ତାଙ୍କ ପ୍ରଶ୍ନୋତ୍ତରୀରେ କହୁଛନ୍ତି, କ ମୂକଃ, କିଏ ମୂକ? ହଁ, ମୂକ ମାନେ ମୂକ ଜଡ଼ା ଆମେ ଓଡ଼ିଆରେ କହୁଛେ। ୟହ କାଲେ ପ୍ରିୟାଣି ବଚନାନି ବକ୍ତୁମ୍ ନ ଜାନାତି। ପ୍ରକୃତ ସମୟରେ, ରାଇଟ୍ ଅକେଜନରେ ଯିଏ ସୁଇଟ୍ ୱାର୍ଡ଼, ପ୍ରିୟ ବଚନ କହିବାର ଜାଣେ ନାହିଁ, ସେ ପ୍ରକୃତରେ ମୂକ। ଆମେ ଯାହାକୁ ଯେତେବେଳେ ଯାହା ଆସିଲା ତାହା କହିଦେଉଛେ ଆଜ୍ଞା, ଆଉ ତାପରେ ସବୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଉଛି। ଘରମାନଙ୍କରେ ଯେଉଁ ଝଗଡ଼ା ହେଉଛି ନା, ଜଣେ ଯଦି ଏ ବାଣୀକୁ କଣ୍ଟ୍ରୋଲ କଲା, ସବୁ ଝଗଡ଼ା ବନ୍ଦ ହେଇଯାଏ। ତ ପ୍ରକୃତରେ କୁହାଯାଏ, ଖାଲି ଚୁପ୍ ରହିବା ବା ବକ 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 ହେବା ଇଏ ଜ୍ଞାନର ଲକ୍ଷଣ ନାହିଁ। ସେମାନେ ମୁଁ କିଛି କହିବିନି, ଆପଣ ଦେଖିଥିବେ କେତେଜଣ ମୁଁ କିଛି କହିବିନି, ଇଏ ମଧ୍ୟ ଠିକ୍ କଥା ନାହିଁ। ପ୍ରଥମ କଥା ହେଲା ଏହି ବୁଦ୍ଧି ରହିବା ଦରକାର, ଏହି ବିବେକ ରହିବା ଦରକାର ଯେ କେଉଁଠି ମୁଁ ଚୁପ୍ ରହିବି ଆଉ କେଉଁଠି ମୁଁ କହିବି, ଏବଂ ଯେଉଁଠି ମୁଁ କହିବି ମୁଁ କ'ଣ କହିବି, ମୁଁ କେତିକି କହିବି ଆଉ କ'ଣ କହିବି ନାହିଁ, ଆଉ ଯାହା କହିବା ଦ୍ୱାରା ଅନ୍ୟର ଉପକାର ହେବ, ଅନ୍ୟକୁ ଠିକ୍ ଲାଗିବ। ଆକୁ କୁହାଗଲା ପ୍ରିୟମ୍ ବଦ, ସତ୍ୟମ୍ ବଦ। ପ୍ରଥମେ ହେଲା ଏହି ବିବେକ ରହିବା ଦରକାର, କେଉଁଠି କହିବା ଦରକାର, କେଉଁଠି କହିବା ଦରକାର ନାହିଁ, କେତିକି କହିବି, କେତିକି କହିବେ ନାହିଁ, ଏବଂ କ'ଣ କହିବି। ବହୁତ ସମୟରେ କହିବା ପୂର୍ବରୁ ଆମେ ବିଚାର କରୁନି। ଗୋଟେ ଶ୍ଲୋକଟେ ସଂସ୍କୃତରେ ଆସେ ଆଜ୍ଞା, ଅବିଚାର୍ଯ୍ୟ ନ ବକ୍ତବ୍ୟମ୍। ପ୍ରଥମ କଥା ହେଲା ଆପଣ ଯଦି କହିବାର ସେଇଟା ଆବଶ୍ୟକତା ଅଛି, କହିଲା ଥିଙ୍କ ଫାଷ୍ଟ, ପ୍ରଥମେ ବିଚାର କରନ୍ତୁ ଆପଣ କ'ଣ କହିବେ। ବକ୍ତବ୍ୟମ୍ ସୁବିଚାର୍ଯ୍ୟତା, ବିଚାର ନ କରିକିରି କହିବେନି, ଆଉ କହିବା ପୂର୍ବରୁ ଭାବି ଚିନ୍ତିକିରି କଥା କହିବେ। ନହେଲେ ବହୁତ ସମୟରେ ଆମେ କହିସାରିଲା ପରେ, ଆରେ ଆରେ ମୁଁ କହିଦେଲି, ମୋର ଭୁଲ ହେଇଗଲା, ମୁଁ ଜାଣିନଥିଲି, ସରି ସରି ସରି। କାହିଁକି ସରି କହିବାକୁ ପଡ଼େ? ହଁ, ପାଟିଟା ଟିକେ ଚୁପ୍ ରଖ। କିଞ୍ଚିତ ତତ୍ରିବ ବକ୍ତବ୍ୟମ୍ ୟତ୍ର ସଫଲମ୍ ଭବେ। ଆଉ ସବୁଠି ମଧ୍ୟ କହିବା ଆବଶ୍ୟକ ନାହିଁ। ଯେଉଁଠି ଆମ ସ୍ପିଚ୍ର, ଆମ ବାଣୀର ସମ୍ମାନ ନାହିଁ, ମାନେ କିଏ ରେସ୍ପେକ୍ଟ କରୁନି ଆଜ୍ଞା, ମୁଁ ତୋ କଥା କିଏ ପଚାରୁଛି, ତତେ କିଏ ପଚାରୁଛି, ମାନେ ଯେଉଁଠି ଆମ ବାଣୀକୁ କିଏ ମାନୁନି, ଆଟେନସନ୍ ଦେଉନି, ଧ୍ୟାନ ଦେଉନି, ସେଇଟା ଆମେ କାହିଁକି ସମୟ ନଷ୍ଟ କରିବା? ବୁଝିପାରିଲେ କି ନାହିଁ? ତ ଆମର ବାଣୀ ବା କହିବା ଶକ୍ତି ପ୍ରପର୍ ୟୁଟିଲାଇଜ୍ ହେବାକୁ ପଡ଼ିବ, ଅନ୍ୟକୁ ପ୍ରେରଣା ଦେବାକୁ ପଡ଼ିବ। ଜଣେ ଡିପ୍ରେସନ୍ ରହିଯାଇଛି, ଆପଣ ଭଲ କଥା କହିଲେ ତା ମାଇଣ୍ଡଟା ବଢ଼ିଆ ଲାଗିଲା। ଆପଣ କହିବା ଦ୍ୱାରା ଅନ୍ୟକୁ ଭଗବାନଙ୍କ ଆଡ଼କୁ ଭକ୍ତି ମିଳିବ, ଆଧ୍ୟାତ୍ମିକ ଆଡ଼କୁ ସେ ବ୍ୟକ୍ତି ଆସିବ, ତା ଲାଇଫ୍ର ପ୍ରୋବ୍ଲେମ୍ ସମାଧାନ ହେବ। ଏ ବାଣୀ ବା ଏ ସ୍ପିଚ୍ ହେଉଛି ବହୁତ କିମତ ହେ, ବହୁତ ଇମ୍ପୋର୍ଟାଣ୍ଟ। ଆମେ ଜଷ୍ଟ ବକ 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 ହେଇ ସମୟ ନଷ୍ଟ କରୁଛେ। ତ ଆକୁ କୁହାଗଲା ବାଚସ୍ପତି। କେଉଁଠି କହିବା, କେଉଁଠି କହିବାନି, କ'ଣ କହିବା, କ'ଣ କହିବାନି, କେତିକି କହିବା, କେତେ କହିବାନି, କେତେ ସମୟ, ଏବଂ କିପରି କହିବା। ସେ କଥାରେ ମଧୁରତା ଥିବାକୁ ପଡ଼ିବ, ସତ୍ୟତା ଥିବାକୁ ପଡ଼ିବ, ଏବଂ ଅନ୍ୟର ହିତ ହେବାକୁ ପଡ଼ିବ। ଏ ତିନୋଟି ଯାକକୁ ଯଦି ମିଶେଇ କରି ଆମେ କହିବା, ତାକୁ କୁହାଗଲା ବାଚସ୍ପତି। କ୍ଲିଅର? ତ ଏଇ ବାଚସ୍ପତି କିଏ ଦେବ ନା ଗୁରୁ, ଗୁରୁ ପାଦୁକା ଭକ୍ତି। ଆଜ୍ଞା, ଜଣେ ଏ ବାଣୀକୁ ସୁନ୍ଦର କରିବାର ଶିଖିଗଲା ନା, ସିଏ ଲାଇଫରେ ସକ୍ସେସ୍ କରେ। ଆପଣ ଯେଉଁମାନେ ଦେଖି ଭଲ ବିଜନେସ୍ କରନ୍ତି, ସେମାନେ କଥା କହିବାର ଆସେ। ଆପଣ ଦେଖିବେ ପ୍ରୋବ୍ଲେମ୍ ମଧ୍ୟ ସମାଧାନ ହେଇଯାଏ। ବହୁତ ଲୋକଙ୍କର କହିବାର ଯେଉଁ ଶୈଳୀ ଥାଏ, ସେମାନେ ଏଇଭଳିଆ କହିବେ, ଗଣ୍ଡଗୋଳ ସମାଧାନ ହେଇଯିବ। ଆରେ ଠିକ୍ ଅଛି, ଠିକ୍ ଅଛି, ଛାଡ଼ ଛାଡ଼। ତ ମୁକାସବାଚସ୍ପତିତାಂ ହିତାଭ୍ୟାମ୍ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାମ୍। ଏ ପର୍ଯ୍ୟନ୍ତ ଗତ କ୍ଲାସରେ ଆମେ ଦେଖିଥିଲେ। ନେକ୍ସଟ ଶ୍ଲୋକ ପଢ଼ିବା। ଏ ଗୁରୁପାଦୁକା କ'ଣ ଆଉ ଆମକୁ ପ୍ରଦାନ କରେ ନା, ନାଲିକନିକାସ ପଦାହୃତାଭ୍ୟାମ୍ ନାନା ବିମୋହାଦି ନିବାରିକାଭ୍ୟାମ୍ ନମଜ୍ଜନାଭୀଷ୍ଟତତିପ୍ରଦାଭ୍ୟାମ୍ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାମ୍। ଆଉ ଥରେ ପଢ଼ିବା। ନାଲିକନିକାସ ପଦାହୃତାଭ୍ୟାମ୍ ନାନା ବିମୋହାଦି ନିବାରିକାଭ୍ୟାମ୍ ନମଜ୍ଜନାଭୀଷ୍ଟତତିପ୍ରଦାଭ୍ୟାମ୍ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାମ୍ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାମ୍। ନାଲିକ, ନାଲିକ ମାନେ ପଦ୍ମନାଡ଼, ପଦ୍ମର ଯେଉଁ ଥାଏ ତଳକୁ ଥାଏ, ହଁ, ଷ୍ଟେମ୍ କୁହାଯାଏ ଇଂଲିଶରେ। ପଦ୍ମନାଡ଼ ଆମେ ଓଡ଼ିଆରେ ଯାହା ବୁଝୁ। ନିକାଶ, ନିକାଶ ମାନେ ସଦୃଶ। ପଦାହୃତାଭ୍ୟାମ୍, ପଦ ମାନେ ଗୁରୁଙ୍କର ପାଦ ହେଉଛି ପଦ୍ମ ଫୁଲର ନାଡ଼ ବା ପଦ୍ମ ଫୁଲ ବୋଲି ବୁଝନ୍ତୁ। ତ ଗୁରୁଙ୍କର ପଦ, ପାଦ ହେଉଛି ପଦ୍ମ ଫୁଲ ସଦୃଶ, କମଳ ସଦୃଶ। ଏହାର ଅର୍ଥ ଅଲରେଡ଼ି ଆମେ ଆରମ୍ଭରୁ ଦେଖିଛେ। ହଁ, ପ୍ରଥମ ଅର୍ଥ ହେଲା ପାଦୁକା ଯେପରି ଗୁରୁଙ୍କର ପାଦକୁ ରକ୍ଷା କରେ, ସେବା କରେ। ଯଦି ଆମେ ଖାଲି ପାଦରେ ଚାଲିଲେ କଣ୍ଟା ପଶିଯିବ, ଗୋଡ଼ି ପଶିଯିବ, ମଇଳା ଲାଗିଯିବ। ପାଦୁକା କ'ଣ କରେ ନା ଗୁରୁଙ୍କର ପାଦକୁ ରକ୍ଷା କରେ, ସେବା କରେ। କ୍ଲିଅର? ସେହିପରି ଭାବରେ ଯିଏ ଗୁରୁଙ୍କୁ ସେବା କରେ, ହଁ, ସେହି ବ୍ୟକ୍ତି ମଧ୍ୟ ମହାନ ହେଇଯାଏ। ତାର ଅର୍ଥ ହେଉଛି ସେୟା। ମାନେ ପାଦୁକା ଗୁରୁଙ୍କର ପାଦକୁ ପ୍ରୋଟେକ୍ଟ କରେ, ସେଥିପାଇଁ ପାଦୁକାକୁ ଲୋକ ପୂଜା କରନ୍ତି, ଗୁରୁ ପାଦୁକା। ଆର ଆଧ୍ୟାତ୍ମ ମାନେ ଆର ଅର୍ଥ ହେଲା ଯିଏ ଗୁରୁଙ୍କୁ ବି ସେବା କରେ, ମାନେ ସେବକ, ଭଗବାନଙ୍କୁ ବି ସେବା କରେ। ସେବକ ମାନେ ଯେଉଁମାନେ ସର୍ଭେଣ୍ଟ କହିବା ତ ୱାର୍ଡ଼ଟା ଠିକ୍ ନାହିଁ, ଯେଉଁମାନେ ସେବକ, ଭଗବାନଙ୍କର ସେବକ, ଗୁରୁଙ୍କର ସେବକ, ସେମାନେ ମଧ୍ୟ ମହାନ ହେଇଯାଆନ୍ତି, ସେମାନେ ମଧ୍ୟ ପୂଜ୍ୟ ହେଇଯାଆନ୍ତି, ସେମାନଙ୍କୁ ମଧ୍ୟ ଲୋକ ରେସପେକ୍ଟ କରନ୍ତି। ଆରେ ବାବା, ଆପଣ ସେବା କରୁଛନ୍ତି, ଭଗବାନଙ୍କ ସେବା କରୁଛନ୍ତି, ଗୁରୁଙ୍କର ସେବା କରୁଛନ୍ତି। ସେମାନଙ୍କୁ ଭଗବାନ ବୋଲି ବି ଆମେ ମାନୁଛେ ଆଜ୍ଞା। ଯେମିତି ଭଗବାନଙ୍କର ଯେଉଁମାନେ ସେବା କରନ୍ତି ମନ୍ଦିରରେ, ସେମାନେ ଆମେ ଭଗବାନ ବୋଲି ମାନୁଛେ। ଓକେ, ଇଏ ହେଲା ଗୋଟେ ଅର୍ଥ। ଦ୍ୱିତୀୟ ଅର୍ଥ ହେଲା ଯେପରି ପଦ୍ମଫୁଲ ସୁନ୍ଦର, କୋମଳ, ସୁଗନ୍ଧ ଏବଂ ସେମ୍ ଟାଇମ୍ ପାଣି ଦ୍ୱାରା ବା ପଙ୍କ ଦ୍ୱାରା ପଦ୍ମଫୁଲ କ'ଣ ହୁଏନି, ସ୍ପର୍ଶ ହୁଏନି, ସେହିଭଳି ଗୁରୁମାନେ ଯିଏ ଆତ୍ମଜ୍ଞାନୀ, ସେମାନେ ବି ସଂସାରରେ ରୁହନ୍ତି, ସଂସାରରେ ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରନ୍ତି, କିନ୍ତୁ ସଂସାରର ଗୁଣ ଦୋଷ ଦ୍ୱାରା, ସଂସାରର ଯେଉଁ ରାଗ ଦ୍ୱେଷ ଦ୍ୱାରା ସେମାନେ କ'ଣ ହୁଅନ୍ତିନି ନା ଲିପ୍ତ ହୁଅନ୍ତିନି, ଟଚ୍ ହୁଏନି, ସ୍ପର୍ଶ ହୁଏନି। ଇଏ ହେଉଛି ଆତ୍ମଜ୍ଞାନ। ବୁଝିପାରୁଛନ୍ତି କି ନାହିଁ? ତ ପଦ୍ମଫୁଲର କ୍ୱାଲିଟି ଯାହା, ଗୁରୁଙ୍କ ପାଖରେ ସେ କ୍ୱାଲିଟି ଅଛି। ଆର ଅର୍ଥ ହେଉଛି ଏତିକି। ନାନା ବିମୋହାଦି ନିବାରିକାଭ୍ୟାମ୍, ଏ ଗୁରୁ ପାଦୁକାକୁ ଯିଏ ଭକ୍ତି କରେ କ'ଣ ହବ ନା ବିଭିନ୍ନ ପ୍ରକାରର ମୋହ ବିମୋହ ନିବାରିକ, ନିବାରିକା ମାନେ ଦୂର କରେ, ନିବାରଣ କରେ। ମୋହ ମାନେ କ'ଣ ଆଜ୍ଞା? ମୋହ ମାନେ ଭୁଲ ଧାରଣା, ରଙ୍ଗ ଅଣ୍ଡରଷ୍ଟାଣ୍ଡିଂ। ପ୍ରଥମ ରଙ୍ଗ ଅଣ୍ଡରଷ୍ଟାଣ୍ଡିଂ କ'ଣ କହିଲେ? ମୁଁ ହେଉଛି ଦେହ। ଦ୍ୱିତୀୟ ରଙ୍ଗ ଅଣ୍ଡରଷ୍ଟାଣ୍ଡିଂ କ'ଣ କହିଲେ? ଜଗତ ହେଉଛି ସତ୍ୟ। ଏସବୁ ପଏଣ୍ଟ ଆମେ ଅଲରେଡ଼ି ବେଦାନ୍ତରେ ଆଲୋଚନା ବାରମ୍ବାର କରୁଛେ। କିନ୍ତୁ ପ୍ରାକ୍ଟିକାଲି ଯଦି ଦେଖିବା, ମୋହ ମାନେ ଏ ସଂସାରର ବିଷୟ ବସ୍ତୁକୁ, ବିଷୟ ଭୋଗକୁ ସୁଖ ବୋଲି ଭାବିବା। ଏଇଟା ବଢ଼ିଆ ହେଇଛି, ଏଇ ଜିନିଷଟାକୁ ଯଦି ମୁଁ ଭୋଗ କରିବି ମୋ ଲାଇଫରେ ଖୁସି ହେଇଯିବି, ମୋ ଜୀବନ ଧନ୍ୟ ହେଇଯିବ। ତ ବିଷୟ ଭୋଗରେ, ସାଂସାରିକ ବିଷୟ ବସ୍ତୁରେ କ'ଣ ହେବା ନା ସୁଖ ଦେଖିବା। ଦେଖନ୍ତୁ, ଯାହା ନିଡ୍ ଆପଣ ବ୍ୟବହାର କରନ୍ତୁ, ଆବଶ୍ୟକ ବୁଦ୍ଧିରେ ଏଲାଉଡ଼, ଯାହା ବି ଆପଣ ଏନ୍ଜୟ ମାନେ ୟୁଜ୍ କରିପାରିବେ। ଭୋକ ହେଉଛି, ମୁଁ ଖାଦ୍ୟ ଖାଇଲି, ମୁଁ ତ ଡ୍ରେସ୍ ଗୋଟେ ପିନ୍ଧିଲି, କିନ୍ତୁ ମୁଁ ଭାବିବି ଯେ ମୁଁ ଏନ୍ଜୟ କରିବି। ଯେଉଁଠି ଏନ୍ଜୟମେଣ୍ଟ ବୁଦ୍ଧି ପଳେଇ ଆସିଲା, ସେଠି ଆଟାଚମେଣ୍ଟ ଆସିଯାଏ। ଆଟାଚମେଣ୍ଟ ମାନେ ବୁଝୁଛନ୍ତି? ସେହି ବସ୍ତୁ ସହିତ ମୁଁ ହ୍ୟାପି, ସେଇ ବସ୍ତୁ ବିନା ମୋ ଜୀବନ ଅଧୁରା। ଆକୁ କୁହାଗଲା ମୋହ। ମାନେ ସେ ବସ୍ତୁ ବିନା ବି ମୁଁ ଠିକ୍ ଅଛି, କିନ୍ତୁ ଯେତେବେଳେ ସେ ବସ୍ତୁକୁ ମୁଁ ଦେଖିଲି, ମୋ ମାଇଣ୍ଡରେ ଗୋଟେ ଧାରଣା ଆସିଲା, ସେ ବସ୍ତୁ ହଉ ବ୍ୟକ୍ତି ହଉ, ଆକୁ ଗଲା ମୋହିତ ହେଇଯିବା, ମାନେ ତା ପ୍ରତି ଆଟ୍ରାକ୍ଟ ହେବା, ଆସକ୍ତି ହେବା, ତାକୁ ଚାହିଁବା, ମାନେ ମୋତେ ଏ ଜିନିଷଟା ଦରକାର। ଏଇଠି ଯଦି ଆମେ ସାବଧାନ ନହେଲେ ଆ ପରେ ଆମେ ଆଉ କିଛି କରିପାରିବାନି। ମାନେ ଥରେ ଯଦି ମନରେ କାମନା ପଳେଇ ଆସିଲା, ସେ କାମନା ପୂରଣ ନ ହେବା ପର୍ଯ୍ୟନ୍ତ ଆମ ମାଇଣ୍ଡ ଡିଷ୍ଟର୍ବ ରହିବ। ମୋତେ ଏଇଟା ଦରକାର, ମୋତେ ସିମ୍ପଲ୍ ଛୋଟ ଜିନିଷଟି ବି ଆଜ୍ଞା, ଖାଇବା ଜିନିଷଟି ବି ଆମ ମନ ଭିତରେ କାମନା ଆସିଲା, ଅମୁକ ଜିନିଷଟା ମୁଁ ଖାଇବାକୁ ଇଚ୍ଛା କରୁଛି। ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଆପଣ ତାକୁ ପୂରଣ ନ କରିଛନ୍ତି, ସେ ଆପଣ ଖାଲି ବସେଇ ଦେବନି, ଆପଣଙ୍କ ମନ କେଉଁଠି ବି ଲାଗିବନି, ହଁ କି ନାହିଁ? ଆଉ କହିଲା କାମନା। ଏବଂ ଖାଲି ସେତିକି ନାହିଁ, ଯେ କାମନାରେ କିଏ ବାଧା ଦେଲା, କ୍ରୋଧ ଆସେ। ଦେଖନ୍ତୁ, ଲୋକ ନିଜ କାମନା ପାଇଁ କ'ଣ କ'ଣ କରିଦିଅନ୍ତି। ପରିବାର ଭାଙ୍ଗିଯାଏ, ଫ୍ୟାମିଲି ଲାଇଫ୍ ନଷ୍ଟ ହେଇଯାଏ, ନିଜର ଉଚ୍ଚ ଲକ୍ଷ୍ୟକୁ ସେମାନେ ପ୍ରାପ୍ତ କରିପାରନ୍ତିନି। ଛୋଟ ଛୋଟ କାମନା, ଭୋଗ। ଏବଂ ତାପରେ କ୍ରୋଧ ଆସିଲେ ବ୍ୟକ୍ତି ବିବେକ ହରେଇ ଦିଏ। ସେ ଜାଣିପାରେନି ମୁଁ କ'ଣ କହୁଛି, କ'ଣ କହିବା ଉଚିତ ନାହିଁ। ଆକୁ ହିଁ ସବୁ ଯାକକୁ କୁହାଗଲା ମୋହ। କିନ୍ତୁ ଏଇ ମୋହ କେତେବେଳେ ଦୂର ହେବ? ଏଠି କୁହାଗଲା ଗୁରୁ ପାଦୁକାକୁ ଭକ୍ତି କଲେ। କିନ୍ତୁ ଏଠି ଗୁରୁ ପାଦୁକା ଭକ୍ତି ମାନେ ଗୁରୁ ଉପଦେଶ। ଗୁରୁଙ୍କୁ ଭକ୍ତି କଲେ ଗୁରୁ ଆମକୁ ଉପଦେଶ ଦେବେ, କାହିଁକିନା ଉପଦେଶ ଦ୍ୱାରା ହିଁ ମୋହ ଦୂର ହୁଏ। ଭଲ ଭାବରେ ବୁଝନ୍ତୁ, କାହିଁକିନା ମୋହ ମାନେ ରଙ୍ଗ ଅଣ୍ଡରଷ୍ଟାଣ୍ଡିଂ। ଉପଦେଶ କ'ଣ? ରାଇଟ୍ ଅଣ୍ଡରଷ୍ଟାଣ୍ଡିଂ। ଆମେ କ୍ଲାସ୍ରେ ଯେଉଁ ବାରମ୍ବାର ସବୁଦିନେ ଶୁଣୁଛେ, କ'ଣ ଆମକୁ ମିଳୁଛି ଆଜ୍ଞା? ଆମ ସୁବିଚାର, ରାଇଟ୍ ଅଣ୍ଡରଷ୍ଟାଣ୍ଡିଂ ଏବାଉଟ୍ ଲାଇଫ୍। ଜୀବନ ବିଷୟରେ ଯାହା ଠିକ୍ କଥା, ଯାହା ସତ୍ୟ, ତାକୁ ଆମେ ଏଇଠି ବୁଝୁଛେ। ସେଥିପାଇଁ ଅର୍ଜୁନ ଯେତେବେଳେ ଗୀତା ଆରମ୍ଭ ହେଲା, ସେ କହିଲା ଯେ ମୁଁ ମୋହିତ ହେଇଯାଇଛି, ଧର୍ମ ସମ୍ମୂଢ଼ ଚେତା। ଧର୍ମ ମାନେ ଧର୍ମ, ଅଧର୍ମ ମାନେ କ'ଣ କରିବା କ'ଣ ନ କରିବା ମୁଁ ଜାଣିପାରୁନି। ତ ଭଗବାନ କ'ଣ ଦେଲେ ପୁରା ଭଗବତ ଗୀତାରେ? ରାଇଟ୍ ଥିଙ୍କିଂ, ରାଇଟ୍ ଉପଦେଶ। ଆଉ ଶେଷରେ ଅର୍ଜୁନ କ'ଣ କହିଲା? ନଷ୍ଟ ମୋହ, ମାନେ ମୋହର ଆଣ୍ଟିଡୋଟ୍, ମୋହର ବିରୋଧୀ ହେଉଛି ଜ୍ଞାନ। ମୁଁ କେତେ ପୂଜା ପାଠ କଲେ, କେତେ ମନ୍ଦିର ଗଲେ, କେତେ ଜପ କଲେ, ମୋର ଅଜ୍ଞାନ ବା ଯେଉଁ ଭୁଲ ଧାରଣା ସଂସାର ବିଷୟରେ, ମୋ ବିଷୟରେ, ଭଗବାନଙ୍କ ବିଷୟରେ, ସେ ଦୂର ହେବନି ଆଜ୍ଞା। ଜ୍ଞାନ ଆବଶ୍ୟକ। କ୍ଲିଅର? କିନ୍ତୁ କେତେ ଜାଗାରେ ଯେଉଁ ନାନା ବଦଳରେ ନାରୀ ଲେଖା ହେଇଛି, ଆପଣ ଅନ୍ୟ ବୁକ୍ ପଢ଼ିବେ, ସେ ଲେଖା ହେଇଛି ନାରୀ ବିମୋହ। କୁଆଡ଼େ ଗଲା? ୱେଟ୍। ନାରୀ ବିମୋହାଦି ନିବାରିକାଭ୍ୟାମ। ନାରୀ ବିମୋହ ମାନେ କ'ଣ ଆଜ୍ଞା? ଗୋଟେ ପୁରୁଷ ଗୋଟେ ସ୍ତ୍ରୀ କି ଦେଖିଲେ, ନାରୀ କି ଦେଖିଲେ, ହଁ, ଆକର୍ଷଣ ହୁଏ, ମୋହିତ ହେଇଯାଏ। ତ ସ୍ତ୍ରୀ ଭିତରେ କିଛି ପ୍ରୋବ୍ଲେମ୍ ନାହିଁ। ଭଗବାନ ସ୍ତ୍ରୀ କି ସେଇଭଳିଆ ତିଆରି କରିଛନ୍ତି। ସ୍ତ୍ରୀ ଖରାପ ନାହିଁ, ସ୍ତ୍ରୀ ଲୋକ ଖରାପ ନାହିଁ, ନାରୀ ଖରାପ ନାହିଁ। କିନ୍ତୁ ପୁରୁଷ ଭିତରେ ଯେଉଁ ଦୁର୍ବଳତା ଅଛି, ଯେଉଁ ନାରୀ ପ୍ରତି, ସିଏ ହେଉଛି ମୋହ। ଆଉ ସେ ନାରୀକି ଦେଖିଲେ ତା ଭିତରେ ସେ କାମ ବାସନା ଜାଗ୍ରତ ହୁଏ। ଉଦାହରଣ ଦିଆଯାଏ, ମନେକର ସିଗାରେଟ ମୁଁ ଖାଏନି, ତ ମୋ ସାମ୍ନାରେ ଯଦି ସିଗାରେଟ ରଖାଯାଏ, ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୋ ଭିତରେ କିଛି ଇଚ୍ଛା ହେବନି ଟିକେ ଟାଣିବି। ହଁ, କିନ୍ତୁ ଯିଏ ସିଗାରେଟ ପ୍ରତି ଆଟ୍ରାକ୍ସନ୍ ଅଛି, ଆଡ଼ିକ୍ସନ୍ ଅଛି, ଦୁର୍ବଳତା ଅଛି, ସେ ସିଗାରେଟ ଦେଖନ୍ତୁ, ତାକୁ ଦେଖିଲେ ସେ କେମିତି ହୁଏ। ସିଗାରେଟ ହଉ, ମଦ ହଉ, କି ଯେକୌଣସି ଖରାପ ଆଡ଼ିକ୍ସନ୍ ହଉ, ବୁଝିପାରିଲେ କି ନାହିଁ? ସେଇଭଳି ଯେଉଁମାନେ ସ୍ତ୍ରୀ ମୋହ ଅଛି, ତ ତାଙ୍କ ଭିତରେ ଯେଉଁ ଦୁର୍ବଳତା, କାମ ବାସନା, ସେ ସ୍ତ୍ରୀର ଉପସ୍ଥିତିରେ, ସେଇ ନାରୀର ଉପସ୍ଥିତିରେ ତାଙ୍କ ଭିତରେ ଆସେ। ଆକୁ କୁହାହେଲା ମୋହ, ଆସକ୍ତି, କାମନା, ଭୋଗ ବୁଦ୍ଧି। ଯେମିତି ପୁରୁଷ ନାରୀ ପ୍ରତି ମୋହିତ ହୁଏ, ସେହିଭଳି ନାରୀ ମଧ୍ୟ ପୁରୁଷ ପ୍ରତି ମୋହିତ ହୁଏ। ସେଥିପାଇଁ ଆମ ସମାଜ, ଆମର ସ୍ପିରିଚୁଆଲ ମାର୍ଗରେ ଦେଖିବେ, ବହୁତ ବଡ଼ ବଡ଼ ମହୀୟସୀ ନାରୀମାନେ ମଧ୍ୟ ଏ ମୋହକୁ ତ୍ୟାଗ କରି କରି ସେମାନେ ସାଧିକା ହେଇଛନ୍ତି, ସାଧ୍ୱୀ ହେଇଛନ୍ତି। ସେମାନଙ୍କର ମନ ଏ ସଂସାର ବିଷୟ ବାସନାରେ ତାଙ୍କର ମାଇଣ୍ଡ ନାହିଁ, ସେମାନେ ସ୍ପିରିଚୁଆଲ ଲାଇଫ୍ ବଞ୍ଚୁଛନ୍ତି। ଓକେ। ଆଉ ତାପରେ କହୁଛନ୍ତି ନମଜ୍ଜନାଭୀଷ୍ଟ ତତିପ୍ରଦାଭ୍ୟାମ ନମୋ ନମ ଶ୍ରୀ ଗୁରୁପାଦୁକାଭ୍ୟାମ। ନମତ୍ ଜନ ଅଭୀଷ୍ଟ ତତିପ୍ରଦାଭ୍ୟାମ। ନମତ୍ ଜନ ମାନେ ଯେଉଁ ବ୍ୟକ୍ତି ଏ ଗୁରୁ ପାଦୁକାକୁ ନମସ୍କାର କରେ, ଅଭୀଷ୍ଟ, ଅଭୀଷ୍ଟ ମାନେ ସେ ଯାହା ତାର ଇଚ୍ଛା, ତାର ଯାହା ମନସ୍କାମନା, ଆମେ କହୁନେ ମୋର ଏଇଟା ପ୍ରିୟ, ଆମେ ଯାହାକୁ ବର ବୋଲି କହୁଛେ, ଭଗବାନଙ୍କୁ ମୁଁ ବର ମାଗିବି। ଅଭୀଷ୍ଟ ତତିପ୍ରଦାଭ୍ୟାମ, ତାର ଯାହା ପ୍ରିୟ ବସ୍ତୁ, ତାର ଯାହା କାମ୍ୟ ବସ୍ତୁ, ତାର ଯାହା ମନୋରଥ ସବୁ ପୂରଣ କରେ କିଏ? ଏ ଗୁରୁ ପାଦୁକା। ତ ବ୍ୟକ୍ତିମାନେ କ'ଣ ଚାହାନ୍ତି ସମାଜରେ? ଘରଟେ ଦରକାର, ଚାକିରିଟେ ଦରକାର, ଯଦି ବାହା ହେଇନାହାନ୍ତି ସ୍ତ୍ରୀଟେ ଦରକାର କି ସ୍ୱାମୀଟେ ଦରକାର, ପୁଅ ଝିଅ ଦରକାର, ସବୁ ଯଦି ହେଇଗଲା ଯଶ ଦରକାର, ପ୍ରେଷ୍ଟିଜ। ହଁ, ଲୋକମାନେ ନିଜର ଷ୍ଟାଟସ୍, ସମାଜରେ ମୋର କ'ଣ ନା, ଏ ସମସ୍ତେ ଚାହାନ୍ତି। କିନ୍ତୁ ଏ ଲେଖା ହେଇଛି ଅଭୀଷ୍ଟ ମାନେ ଅଲରାଉଣ୍ଡ ସବୁ। ଦେଖନ୍ତୁ, କାହା ପାଖରେ ପଇସା ଥିଲେ କାହା ପାଖରେ ଯଶ ନାହିଁ, କାହା ପାଖରେ ଯଶ ଥିଲେ କାହା ପାଖରେ ଧର୍ମ ନାହିଁ। କିନ୍ତୁ ଅଭୀଷ୍ଟ ଶବ୍ଦର ଅର୍ଥ ଅଲରାଉଣ୍ଡ ମାନେ କ'ଣ ଆଜ୍ଞା? ସବୁ ସ୍ଥାନରେ, ସବୁ ସମୟରେ, ସବୁ ବସ୍ତୁରେ ଆମେ କ'ଣ ଚାହୁଁଛେ? ସମସ୍ତଙ୍କର କାମ୍ୟ କ'ଣ ନା ହ୍ୟାପିନେସ୍, ସୁଖ। ବୁଝିଲେ କି ନାଇଁ? ତ ପ୍ରକୃତରେ ସେ ବ୍ୟକ୍ତି ଚାହୁଁ କି ଆମେ ଚାକିରି ଚାହୁଁ କି ଆମେ ପଇସା ଚାହୁଁ କି ଯାହା ବି ଆମେ ମନସ୍କାମନା କରୁଛେ ଆଜ୍ଞା, ଫାଇନାଲି ଆମେ ସୁଖ ହିଁ ଚାହୁଁଛେ। ତ ଗୁରୁ ପାଦୁକାକୁ ଭକ୍ତି କରିବା ଦ୍ୱାରା, ପୂଜା କରିବା ଦ୍ୱାରା I will be happy. ହଁ, ନୁହେଁ ଯେ ମୋର ସବୁ କାମନା ପୂରଣ ହେଇଯିବ, ତାର ଅର୍ଥ ସେୟା ନାହିଁ। ତ ଅଭୀଷ୍ଟ ତତିପ୍ରଦାଭ୍ୟାମ ମାନେ ସବୁ ମନସ୍କାମନାର ଫାଇନାଲ ଜିନିଷ ହେଉଛି ସୁଖ। ଫାଇନାଲି ଆମେ ସୁଖ ହିଁ ଚାହୁଁଛେ। ତ ଜଣେ ସୁଖୀ ହେଇଗଲା ପରେ ତାର କ'ଣ କାମନା ଦରକାର? ନେକ୍ସଟ ଶ୍ଲୋକ 5 ନମ୍ବର। ନୃପାଲି ମୌଲି ବ୍ରଜରତ୍ନ କାନ୍ତି ସରିଦ୍ ବିରାଜ ଝସକନ୍ୟକାଭ୍ୟାମ ନୃପତ୍ୱଦାଭ୍ୟାମ ନତଲୋକ ପଙ୍କ୍ତେ ନମୋ ନମ ଶ୍ରୀ ଗୁରୁପାଦୁକାଭ୍ୟାମ। ଆଉ ଥରେ, ନୃପାଲି ମୌଲି ବ୍ରଜରତ୍ନ କାନ୍ତି ସରିଦ୍ ବିରାଜ ଝସକନ୍ୟକାଭ୍ୟାମ ନୃପତ୍ୱଦାଭ୍ୟାମ ନତଲୋକ ପଙ୍କ୍ତେ ନମୋ ନମ ଶ୍ରୀ ଗୁରୁପାଦୁକାଭ୍ୟାମ। ଏଠି ଗୋଟେ ସୁନ୍ଦର ଉପମା ଦେଇଛନ୍ତି, ତୁଳନା ତୁଳନା। ଗୁରୁ ପାଦୁକା କିପରି ନାଲିକ ନିକାଶ ପଦା, ନାଇଁ ସରି ଭୁଲ କହିଲି, ନୃପାଲି ମୌଲି ବ୍ରଜରତ୍ନ କାନ୍ତି ସରିଦ୍ ବିରାଜ ଝସକନ୍ୟକାଭ୍ୟାମ। ବିରାଜତ, ଗୁରୁ ପାଦୁକା ବିରାଜ ମାନେ ସାଇନିଂ, ପ୍ରକାଶିତ ହଉଛି, ସାଇନିଂ କରୁଛି। କିପରି ଆଜ୍ଞା? ନା ଝସ କନ୍ୟକାଭ୍ୟାମ। କନ୍ୟା ମାନେ କନ୍ୟା, ଝସ ମାନେ ମତ୍ସ୍ୟ, ଫିସ୍ ଫିସ୍ କ'ଣ ମାଛ କନ୍ୟା? ହଁ, ମତ୍ସ୍ୟ କନ୍ୟା। ଆପଣ ଦେଖିନାହାନ୍ତି? ମାନେ ଅଧା ମାଛ ଭଳିଆ, ଅଧା ସ୍ତ୍ରୀ ଶରୀର ଭଳିଆ, ମତ୍ସ୍ୟ କନ୍ୟା ଆମେ କହୁଛେ। ଆପଣମାନେ ୟୁଟ୍ୟୁବରେ, ଟିଭିରେ, ଫିଲ୍ମରେ ଦେଖିଥିବେ। ତ ଏ ଗୁରୁ ପାଦୁକା ଦିଟା ହଉଛି ମତ୍ସ୍ୟ କନ୍ୟା। କ'ଣ ସ୍ୱାମୀଜୀ ମତ୍ସ୍ୟ କନ୍ୟା? ଝସ କନ୍ୟା ମାନେ ମତ୍ସ୍ୟ କନ୍ୟା। ଠିକ ଅଛି। ସରିତ ବିରାଜତ, କେଉଁ ଜଳରେ ଏଇ ମାଛ ମତ୍ସ୍ୟ କନ୍ୟା ଦିଟା ବିରାଜିତ ଅଛନ୍ତି? ନା ନୃପାଲି ମୌଲି ବ୍ରଜରତ୍ନ କାନ୍ତି। ନୃପାଲି, ନୃପ ମାନେ ରାଜା, ନୃପାଲି ମାନେ ରାଜାମାନଙ୍କର ଲାଇନ୍ ଲାଗିଛି। ମାନେ ଭାବନ୍ତୁ ଗୋଟେ ବହୁତ ବଡ଼ ସଭା ହେଉଛି, ସ୍ୱୟଂବର ସଭା, ସବୁ ରାଜାମାନେ ଆସିଛନ୍ତି, ହେଲା ଲାଇନ୍ରେ ବସିଛନ୍ତି। ମାନେ ଧୈର୍ଯ୍ୟ ଧରିକି ଶୁଣନ୍ତୁ କ'ଣ ସ୍ୱାମୀଜୀ ମତ୍ସ୍ୟ କନ୍ୟା ରାଜା ଲେଖା ହେଇଛି କବିତା ପରା। ନୃପାଲି ରାଜାମାନଙ୍କର ଲାଇନ୍, ମୌଲି, ମୌଲି ମାନେ ମୁକୁଟ, ମୁକୁଟ। ହଁ, ଶିବ ଭଗବାନଙ୍କୁ ଯେ ଚନ୍ଦ୍ରମୌଲି, ଯାହାର ମୁକୁଟରେ ଚନ୍ଦ୍ର ବିରାଜିତ, ଚନ୍ଦ୍ରମୌଳି କୁହାଯାଏ ଶିବଙ୍କୁ। ତ ମୌଳି ମାନେ ମୁକୁଟ, କିନ୍ତୁ ସେ ମୌଳି ମୁକୁଟରେ ରତ୍ନ କାନ୍ତି, ବିଭିନ୍ନ ପ୍ରକାର ରତ୍ନ, ହୀରା, ଲୀଳା, ମଣି, ମାଣିକ୍ୟ ପୁରା ଜଡ଼ିତ ହେଇଛି, ସାଇନିଂ କରୁଛି। ଓକେ, ତାପରେ କ'ଣ କହୁଛନ୍ତି ନା, ଯେତେବେଳେ ରାଜାମାନେ ନମସ୍କାର କରନ୍ତି, ଗୁରୁ ଆସିଲେ ତ ସେମାନେ ନମସ୍କାର କରନ୍ତି, ତ ସେଇ ଯେଉଁ ରତ୍ନ, ମାନେ ଭାବନ୍ତୁ ଏଇ ରାଜାମାନଙ୍କର ଯେଉଁ ଲମ୍ବା ଧାଡ଼ି, ଇଏ ହେଉଛି ନଦୀ ଭଳିଆ, ମାନେ ସେମାନେ ନମସ୍କାର କରନ୍ତି ନା, ସେ ଯେଉଁ ମଣି ଗୁଡ଼ାକ ସବୁ ଜଳ ଭଳିଆ ଦେଖାଯାଏ, ସାଇନିଂ କରେ। ଆଉ ସେଇ ମଣି ଗୁଡ଼ାକରେ ଗୁରୁଙ୍କର ପାଦୁକା ଦୁଇଟା ସାଇନିଂ କରୁଛି, କିପରି ମତ୍ସ୍ୟ କନ୍ୟା। ସ୍ୱାମୀ ଯାର ଅର୍ଥ କ'ଣ ସିଧା ସିଧା କୁହନ୍ତୁ। ଆଉ ସିମ୍ପଲ୍ ଅର୍ଥ ହେଉଛି ଯେଉଁଠି ବଡ଼ ବଡ଼ ରାଜା, ସମ୍ରାଟ, ଚକ୍ରବର୍ତ୍ତୀ ବି ଗୁରୁଙ୍କୁ ନମସ୍କାର କରନ୍ତି, ଗୁରୁଙ୍କ ଆଗରେ ପାଦ ସରି ମୁଣ୍ଡ ନୁଆନ୍ତି, ମାନେ ଗୁରୁଙ୍କର ସ୍ଥାନ ସାଧାରଣ ରାଜା ନାହିଁ। କୁହାଯାଇଛି ୟହ ବନ୍ଦିତ ସୁରେନ୍ଦ୍ର ପଦ, ମାନେ ସ୍ୱର୍ଗର ରାଜା ମଧ୍ୟ ଯାହାକୁ ନମସ୍କାର କରେ, ସାଧୁ ସନ୍ଥ ଗୁରୁ କୁ ଦେବତାମାନଙ୍କର ରାଜା, ମନୁଷ୍ୟମାନଙ୍କର ରାଜା ସମସ୍ତେ ନମସ୍କାର କରନ୍ତି। ମାନେ ଗୁରୁଙ୍କର ପୋଜିସନ୍ ସବୁଠୁ ହାଏଷ୍ଟ। ଆକୁ ଆମ ଗୁରୁଜୀ ଏମିତି ବୁଝେଇଛନ୍ତି, ମନେକର ଆପଣ ମନ୍ଦିରକୁ ଗଲେ ବା ନହେଲେ ଆପଣ ଘରେ ପୂଜା କରୁଛନ୍ତି, ହେଲା ତ ପୂଜା କଲାବେଳେ ଅଧା ପୂଜା ହେଇଛି, ଗୁରୁ ଆପଣଙ୍କ ଘରକୁ ଆସିଲେ, ସେ କୁହାଯାଇଛି ବଳକା ଯେଉଁ ପୂଜାଟା ଭଗବାନଙ୍କ ପାଇଁ ନ କରିକିରି ଆପଣ ଗୁରୁଙ୍କ ପାଇଁ କରିବା ଦରକାର, ଗୁରୁଙ୍କ ଆରତି କରିବା ଦରକାର। ଆରେ ଭଗବାନଙ୍କୁ କରିବୁ ନା, ଅଧା ରହିଗଲା, କିଛି ଅଧା ନାହିଁ, ଗୁରୁ ଆସିଲେ ପରା। ଏପରି ବି କୁହାଯାଇଛି, ମନେକର ଆପଣ ମନ୍ଦିରକୁ ଯାଇଛନ୍ତି, ଭଗବାନଙ୍କୁ ନମସ୍କାର କରୁଛନ୍ତି, ଯଦି ଗୁରୁ ଆପଣଙ୍କୁ ଭେଟି ଆପଣଙ୍କୁ ଆପଣ ଗୁରୁଙ୍କୁ ଭେଟିଲେ ଭଗବାନଙ୍କୁ ବି ନମସ୍କାର କରିବା ଦରକାର ନାହିଁ, ଆପଣ ଗୁରୁଙ୍କୁ ଧ୍ୟାନ ଦେବା ଦରକାର, ଗୁରୁଙ୍କୁ ନମସ୍କାର କରିବା ଦରକାର, ଇଆଡ଼େ ସିଆଡ଼େ ଦେଖିବା ଦରକାର ନାହିଁ। ବହୁତ ଲୋକ, ପ୍ରଥମ କଥା ହେଲା ମନ୍ଦିରକୁ ଗଲେ ଭଗବାନଙ୍କର ଧ୍ୟାନ, ଭଗବାନଙ୍କ ପାଖରେ ଧ୍ୟାନ ନଥାଏ, ସେମାନଙ୍କର ଧ୍ୟାନ ଥାଏ କିଏ ଆସିଛି, କିଏ ଆସିନି, କିଏ ଗଲା, ଲୋକ ବହିର୍ମୁଖୀ ଆଜ୍ଞା। କିନ୍ତୁ ଯଦି ମନ୍ଦିରକୁ ଯାଉଛନ୍ତି ଆପଣମାନେ, ପ୍ରଥମେ ଭଗବାନଙ୍କୁ ହିଁ ଫୋକସ୍ କରନ୍ତୁ, ଆପଣଙ୍କ ଧ୍ୟାନ ଇଆଡ଼େ ସିଆଡ଼େ ରହିବା ଉଚିତ ନାହିଁ। କିନ୍ତୁ ଯଦି ଗୁରୁ ଆପଣଙ୍କୁ ଭେଟିଗଲେ, ଗୁରୁଙ୍କୁ ଆପଣ ଦର୍ଶନ କଲେ, ଇଭେନ୍ ଭଗବାନଙ୍କୁ ବି ନମସ୍କାର କରିବା ଦରକାର ନାହିଁ, ଗୁରୁଙ୍କୁ ଆପଣ ଫୋକସ୍ କରିବା ଦରକାର। ବହୁତ ଲୋକ ଆପଣ ଦେଖିଥିବେ ଗୁରୁ ସାଙ୍ଗରେ ଥିବେ, କିନ୍ତୁ ସେମାନେ ଭଲେଇ ହେବା ପାଇଁ ଅନ୍ୟମାନଙ୍କୁ ଆଜ୍ଞା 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 ସମସ୍ତଙ୍କୁ ସେ କହୁଛନ୍ତି। ଗୁରୁଙ୍କ ସାମ୍ନାରେ ଆପଣ ଆଉ କାହାକୁ ନମସ୍କାର କରିବା ଦରକାର ନାହିଁ। ଏକଥା କୁହାଯାଇଛି। ଦେଖନ୍ତୁ, ଯେଉଁମାନେ ଗୁରୁ ସ୍ପିରିଚୁଆଲ ଆଧ୍ୟାତ୍ମିକ ଜ୍ଞାନ କିଛି ଜାଣିନାହାନ୍ତି, ସେମାନେ ଭାବନ୍ତି ଏଇଟା ଅତିରଞ୍ଜିତ, ହଁ ଏକ୍ଜାଜେରେସନ୍, କ୍ୟା ଗୁରୁ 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 ଲଗା ରଖା ହେ, ହଁ ଗୁରୁ ହେଉଛି ଗୁରୁ ସବୁ। ନିଶ୍ଚିତ ରୂପରେ ଗୁରୁ ବ୍ରହ୍ମା ଯେତେବେଳେ କୁହାଗଲା, କ'ଣ ଖାଲିଟାରେ କୁହାଗଲା କି? ଗୁରୁ ସାକ୍ଷାତ ପରମ ବ୍ରହ୍ମ କୁହାଗଲା, କ'ଣ ମିଛଟାରେ କୁହାଗଲା କି? ଅର୍ଜୁନ ତ ସେ କଥା କହିଛି, ଯେତେବେଳେ ବିଶ୍ୱରୂପ ଦେଖି ସାରିଲା ପରେ ସେ କହୁଛନ୍ତି କସ୍ମାଚତେ ନମେରନ୍ ମହାତ୍ମା, ଭଗବାନ ଆପଣଙ୍କର ମହିମା ଦେଖିଲା ପରେ କାହିଁକି ଏ ଋଷିମାନେ ଦେବମାନେ ଆପଣଙ୍କୁ ନମସ୍କାର କରିବେନି? ମାନେ କ'ଣ, ଭଗବାନଙ୍କୁ ଯଦି ନମସ୍କାର ନ କରାଯାଏ ତାହା ହେଉଛି ଭୁଲ, ତାହା ହେଉଛି ପାପ। ସେଇଭଳି ଗୁରୁଙ୍କର ମହିମା ଜାଣିଲା ପରେ ଜଣେ ଗୁରୁଙ୍କୁ ନମସ୍କାର ନ କରିବା ହେଉଛି ଭୁଲ। ଏପରିକି ଭଗବାନ ବି କହୁଛନ୍ତି ଯେ ମୋ ଠାରୁ ଗୁରୁ ଅଧିକ। ହଁ, ବୁଝିପାରିଲେ? ଓହୋ, ଯେତେବେଳେ ଇନ୍ଦ୍ରର ସଭାରେ ବୃହସ୍ପତି ଗୁରୁ, ଦେବଗୁରୁ ବୃହସ୍ପତି ଗଲେ, ଇନ୍ଦ୍ର ଅହଙ୍କାରରେ ଆଜ୍ଞା ରେସପେକ୍ଟ କଲେନି, ନମସ୍କାର କଲେନି। ବୃହସ୍ପତି କିଛି କହିଲେନି, ସିଧା ପଳେଇ ଆସିଲେ। କିନ୍ତୁ ସାଙ୍ଗେ ସାଙ୍ଗେ ମାନେ ଇନ୍ଦ୍ରର ପତନ ହେଲା। କାହିଁକି ଆଜ୍ଞା? ନା ଗୁରୁ କିଛି କହିବେନି, ଆଉ ତାଙ୍କର କ'ଣ ଦରକାର? ତୁମେ ନମସ୍କାର କଲେ ତମର ଲାଭ, ତୁମେ ନମସ୍କାର ନ କଲେ ତୁମର ଲସ୍। କିନ୍ତୁ ଭଗବାନ ଏଇ ଇନସଲ୍ଟକୁ ସହନ କରନ୍ତିନି। ସାଧୁ ଅବଜ୍ଞା ତୁରତ ଭବାନୀ, କର କଲ୍ୟାଣ ଅଖିଳକେ ହାନି। ତେଣୁ ଗୁରୁ ଜଣେ ମହାତ୍ମା, ଜଣେ ସନ୍ଥ, ମାନେ ସେହି ବ୍ୟକ୍ତି ଆଜ୍ଞା ସମାଜର କଲ୍ୟାଣ କରେ, ତାର ପର୍ସନାଲି କିଛି କାମନା ନାହିଁ। ତେଣୁ ଏଇଭଳିଆ ବ୍ୟକ୍ତିକୁ ଜଣେ ଅସମ୍ମାନ କରିବ, ନିନ୍ଦା କରିବ, କୁହନ୍ତି ସାଙ୍ଗେ ସାଙ୍ଗେ ତାର ଫଳ ସେ ପାଇବ। ଭଗବାନ ନିଜେ କହୁଛନ୍ତି। ଓକେ ଓକେ, ତ ଆର ଅର୍ଥ କ'ଣ ସିମ୍ପଲ ଭାଷାରେ? ଯେଉଁଠି ବଡ଼ ବଡ଼ ରାଜା ମହାରାଜା ମାନେ ମୁଣ୍ଡ ନୁଆନ୍ତି। ଆଉ ହିଷ୍ଟ୍ରି ଆପଣ ପଢ଼ନ୍ତୁ ଆଜ୍ଞା, ଛତ୍ରପତି ଶିବାଜୀ ଗୁରୁ କିଏ ତାଙ୍କର? ରାମଦାସ, ସ୍ୱାମୀ ରାମଦାସ ତାଙ୍କର ଗୁରୁ। ତ ଯେତେ ସବୁ ଆପଣ ଦେଖିବେ ବଡ଼ ବଡ଼ ରାଜା ମହାରାଜା, ଏବେର ଯୁଗରେ ମଧ୍ୟ କୁହାଯାଏ ଆମ ସ୍ୱାମୀ ଚିନ୍ମୟାନନ୍ଦଙ୍କର ଗୁରୁ ତପୋବନଜୀ ମହାରାଜ, ଉତ୍ତରାଖଣ୍ଡରେ ଯିଏ ରାଜା, ସେ ତାଙ୍କ ରାଣୀଙ୍କ ସାଙ୍ଗରେ ଆସିକି ପ୍ରଣାମ କରିକିରି ଯାଉଥିଲେ। ତ ଗୁରୁଙ୍କର ସ୍ଥିତି ସବୁବେଳେ ଉପରେ ରଖା ହେଇଛି। ଓକେ, ରାଜାମାନେ ନମସ୍କାର କରନ୍ତି, ସାଧାରଣ ଲୋକ ନମସ୍କାର କରନ୍ତି କି ନାହିଁ? ଦେଖନ୍ତୁ ଲେଖା ହେଇଛି ନତ ଲୋକ ପଙ୍କ୍ତି। ଲୋକ ପଙ୍କ୍ତି ଆପଣ ଦେଖିଥିବେ, ବଡ଼ ବଡ଼ ସ୍ୱାମୀଜୀ ମାନେ ଆସିଲେ ସବୁ ଲୋକମାନେ ଧାଡ଼ିରେ ଛିଡ଼ା ହେଇଥାନ୍ତି, ଏତେ ଲୋକ। ତ ଲୋକ ପଙ୍କ୍ତେ ହେ, ତ ସେମାନେ ବି ଗୁରୁ ପାଦୁକାକୁ ବା ଗୁରୁଙ୍କୁ ପ୍ରଣାମ କରନ୍ତି। ଆଉ ପ୍ରଣାମ କଲେ କ'ଣ ହବ? ତାଙ୍କୁ ଲାଭ କ'ଣ ହବ? କ'ଣ ଆଶୀର୍ବାଦ ମିଳିବ? ନୃପତ୍ୱଦାଭ୍ୟାମ, ସେମାନେ ନୃପତ୍ୱ ପଦ, ରାଜପଦ ପାଇବେ। ସ୍ୱାମୀ ବେଶୀ କହିଦେଉନାହାନ୍ତି, କିଙ୍ଗସିପ୍। ମୁଁ ଗୁରୁଙ୍କୁ ପ୍ରଣାମ କଲେ, ଗୁରୁଙ୍କୁ ଭକ୍ତି କଲେ, ଗୁରୁ ପାଦକୁ ନମସ୍କାର କଲେ, ଏ ସାଧାରଣ ଲୋକ ମଧ୍ୟ ରାଜା ହେଇଯିବେ। ଲେଖା ହେଇଛି ଏଇଠି ନତ ଲୋକ ପଙ୍କ୍ତେ ହେ ନୃପତ୍ୱ ଦାଭ୍ୟାମ। ଦାଭ୍ୟାମ ମାନେ ମିଳିବ, ପ୍ରଦାନ କରାହବ। କ'ଣ ପ୍ରଦାନ କରାଯିବ? ନୃପତ୍ୱ। ନୃପତ୍ୱ ମାନେ ନୃପ, ରାଜାର ସ୍ଥିତି। ଆମେ ସମସ୍ତେ ଯଦି ରାଜା ହେଇଯିବେ, ପ୍ରଜା କିଏ ହବ? ଜଣେ ରାଜା ହେଲେ ସିନା ଠିକ, ଆଉ ସବୁ ଲୋକ ରାଜା ହେଇଯିବେ। ଦେଖନ୍ତୁ, ରାଜା ମାନେ ହେଡ୍, ମୁଖ୍ୟ। ଜାଣିଛନ୍ତି ସମାଜରେ ବିଭିନ୍ନ ପ୍ରକାର ଫିଲ୍ଡ ଅଛି, ଆର୍ଟ, ସାଇନ୍ସ, ମ୍ୟୁଜିକ୍, ସ୍ପୋର୍ଟସ, ସ୍ପିରିଚୁଆଲ, ସବୁ କ୍ଷେତ୍ରରେ ଜଣେ ଜଣେ ପ୍ରମିନେଣ୍ଟ ଥାଆନ୍ତି, ମୁଖ୍ୟ ଥାଆନ୍ତି। ଯେମିତି କାଳିଦାସ କବି, କବି ଭିତରେ ଯେତେ କବି ଅଛନ୍ତି କାଳିଦାସଙ୍କୁ ଶ୍ରେଷ୍ଠ କୁହାଯାଏ। ମାନେ ଜଣେ ସାଧାରଣ ବ୍ୟକ୍ତି ନିଜ ନିଜ ଫିଲ୍ଡ, ନିଜ ନିଜ ଏରିଆ, ଜଣେ ସ୍ପିରିଚୁଆଲ ଫିଲ୍ଡ, ଜଣେ ସଙ୍ଗୀତ ଫିଲ୍ଡ, ଜଣେ ନୃତ୍ୟ ଫିଲ୍ଡ, ଯିଏ ନିଜ ନିଜ କ୍ଷେତ୍ରରେ, ଜଣେ ବିଜନେସ୍ କ୍ଷେତ୍ରରେ ସେ ରାଜା, ମାନେ ବେଷ୍ଟ ଆଜ୍ଞା। ହଁ, ଯିଏ କିଛି କାମ କରିବନି ଖାଲି ଗୁରୁଙ୍କର ଆଶୀର୍ବାଦରେ, ନା ନା ନା, ସିଏ ତାର ପରିଶ୍ରମ ସିଏ କରିବ, କିନ୍ତୁ ଗୁରୁଙ୍କର ଆଶୀର୍ବାଦ ବି ଏଠି କାମ ଦିଏ। ମାନେ ଯେଉଁମାନେ ନିଜ ନିଜ ଫିଲ୍ଡରେ କ'ଣ ହେଇଛନ୍ତି, ଶ୍ରେଷ୍ଠ ହେଇଛନ୍ତି, କେଉଁଠି ନା କେଉଁଠି ତାଙ୍କ ଲାଇଫରେ ଏକରେ ଗୁରୁ ଭକ୍ତି ଥିବ, ନହେଲେ ଭଗବତ ଭକ୍ତି ଥିବ। ଆଉ କହିଲା ହାୟର ଅଲ୍ଟର ଅଫ୍ ଡେଡିକେସନ୍। ଖାଲି ଟ୍ୟାଲେଣ୍ଟ, ଖାଲି ନିଜର ପରିଶ୍ରମ ନାଇଁ। ଆଇନଷ୍ଟାଇନ କୁହନ୍ତୁ, ନ୍ୟୁଟନ କୁହନ୍ତୁ, ଯିଏ ଯେଉଁ ଫିଲ୍ଡରେ ଆଜ୍ଞା ଶ୍ରେଷ୍ଠ ହେଇଛି, ହଁ, ପଲିଟିକାଲ ଫିଲ୍ଡ କୁହନ୍ତୁ, ଦେଖିବେ ସେହି ବ୍ୟକ୍ତିର ଜୀବନରେ କେଉଁଠି ଗୋଟେ ଡିଭୋସନ୍ ଅଛି, ଭକ୍ତି ଅଛି। ବୁଝିପାରିଲେ? ଆକୁ ହେଲା ରାଜା। ସମସ୍ତେ ରାଜା ହେଇଯିବେ ମାନେ ନିଜ ନିଜ ଫିଲ୍ଡରେ ସେମାନେ ଶ୍ରେଷ୍ଠ ହେବେ। ଦ୍ୱିତୀୟ କଥା, ରାଜାମାନେ ସମସ୍ତଙ୍କ ହୃଦୟରେ, ହୃଦୟକୁ ସେମାନେ ଜିଣିବେ। ଆମ ସ୍ୱାମୀଜୀ କୁହନ୍ତି ଆଜ୍ଞା, ସ୍ପିରିଚୁଆଲ ଫିଲ୍ଡ ଛାଡ଼ି ଦିଅନ୍ତୁ, ଯେଉଁ ସେଲିବ୍ରିଟି, ସେଲିବ୍ରିଟି କହୁଛେ, ହିରୋ ହିରୋଇନ, ହଁ, ସ୍ପୋର୍ଟସ, କେତେ ଫଲୋଅର ଅଛନ୍ତି କହିଲେ? ହଁ, ଏହା କ'ଣ ରାଜା ନାଇଁ? ସେମାନଙ୍କର ଫଟୋ ସେମାନେ ଘରେ ମାରନ୍ତି, ସେମାନଙ୍କୁ ପୁରା ଭଲ ପାଆନ୍ତି, ଏଇଆ ତ। ତ ସେମାନଙ୍କର କ୍ୱାଲିଟି, ତାଙ୍କର କ'ଣ ଗୋଟେ ଭଲ ଜିନିଷ ଅଛି, ସମସ୍ତଙ୍କୁ ଆଟ୍ରାକ୍ଟ କରିଛି। ଇଏ ତ ରାଜା, ସମସ୍ତଙ୍କ ହୃଦୟକୁ ସେ କିଣିଛନ୍ତି, ଜିଣିଛନ୍ତି। ତ ନୃପତ୍ୱଦାଭ୍ୟାମ ନତ ଲୋକ ପଙ୍କ୍ତେ। କିନ୍ତୁ ଜଣେ କେତେ ବଡ଼ ପଦ, ବଡ଼ ପୋଜିସନ୍ ପାଇଲା ପରେ ଯଦି ସିଏ ଗୁରୁ ବା ଭଗବାନଙ୍କ ପ୍ରତି କ'ଣ ନହେଲା, ଡେଡିକେଟେଡ଼ ନହେଲା, ମାନେ ଭଗବାନଙ୍କର ବ୍ଲେସିଂସ୍, ଗୁରୁଙ୍କର ଆଶୀର୍ବାଦ ବୋଲି ସେ ନ ଫିଲ୍ କଲା, ଦିନେ ନା ଦିନେ ତାର ପତନ ହେବ, ଲସ୍। ଦେଖନ୍ତୁ ଆଜ୍ଞା, ଅହଙ୍କାର ଆସିଯିବ। ଆକୁ କହିଲା ଆପଣଙ୍କର ଗ୍ରେଟନେସ୍କୁ, ଶ୍ରେଷ୍ଠତାକୁ କେଉଁଠି ଗୋଟେ ଆପଣ ଡେଡିକେଟ୍ କରିବାକୁ ପଡ଼ିବ। ଆପଣ higher altar of dedication, God ହଉ, ଗୁରୁ ହଉ, ଯିଏ ହେଉଛି ହଉ, ଈଶ୍ୱର ଅର୍ପଣ ରହିବାକୁ ପଡ଼ିବ। ସେ କଥା ଏଇ ଶ୍ଲୋକରେ କୁହାଗଲା। ଅଲରେଡ଼ି ଟାଇମ୍ ହେଲାଣି, କିନ୍ତୁ ଆଉ ଗୋଟେ ଶ୍ଲୋକ ପଢ଼ିବା। 2-3 ମିନିଟ୍ ଅଛି। ପାପାନ୍ ପାପାନ୍ଧକାରାର୍କ ପରମ୍ପରାଭ୍ୟାಂ ତାପତ୍ରୟାହିନ୍ଦ୍ର ଖଗେଶ୍ୱରାଭ୍ୟାಂ ଜାଡ୍ୟାବ୍ଦି ସଂଶୋଷଣ ବାଡ଼ବାଭ୍ୟାಂ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। ନମୋ ନମଃ ଗୁରୁପାଦୁକାଭ୍ୟାಂ। ଗୁରୁପାଦୁକାକୁ ବାରମ୍ବାର ନମସ୍କାର। କ'ଣ ସେ ଗୁରୁପାଦୁକା କରେ ଆଜ୍ଞା? ନା ପାପାନ୍ଧକାରାର୍କ ପରମ୍ପରାଭ୍ୟାମ। ଏଠି ଗୁରୁପାଦୁକା ହେଉଛି ଅର୍କ। ଅର୍କ ମାନେ ସୂର୍ଯ୍ୟ, ବୁଝିପାରିଲେ? କିନ୍ତୁ ଗୋଟେ ସୂର୍ଯ୍ୟ ନାହିଁ, ଅର୍କ ପରମ୍ପରା, ଯେମିତି ଗୁରୁ ଶିଷ୍ୟ ପରମ୍ପରା ମାନେ ଅନେକ ସୂର୍ଯ୍ୟ। ଓକେ, ସୂର୍ଯ୍ୟ କ'ଣ କରେ ଆଜ୍ଞା? ଅନ୍ଧକାରକୁ ଦୂର କରେ। ତ ଏଇ ଗୁରୁ ପାଦୁକା ରୂପୀ ସୂର୍ଯ୍ୟ କ'ଣ ଦୂର କରେ? କେଉଁ ଅନ୍ଧକାରକୁ ଦୂର କରେ? ଦେଖନ୍ତୁ ଲେଖା ହେଇଛି ପାପାନ୍ଧକାରାର୍କ ପରମ୍ପରାଭ୍ୟାମ, ପାପ ରୂପୀ ଅନ୍ଧକାରକୁ ଦୂର କରେ। ଦେଖନ୍ତୁ ଏଇ ପାପ ପୁଣ୍ୟ ଗୋଟେ ବଡ଼ ଟପିକ୍, ଆଉ ଲୋକ ଭିନ୍ନ ଭିନ୍ନ ପ୍ରକାରରେ ପାପ ପୁଣ୍ୟକୁ ବୁଝନ୍ତି। କିନ୍ତୁ ପାପ ଶବ୍ଦର ଅର୍ଥ ହେଉଛି ଯାହା, ଯେଉଁ କର୍ମ ଆମ ମନକୁ ମଇଳା କରେ, ଦୂଷିତ କରେ, ବୁଝିପାରିଲେ? ପୁଣ୍ୟ କ'ଣ? ପୁନାତି ଇତି ପୁଣ୍ୟ। ପୁନାତି ମାନେ ପ୍ୟୁରିଫାଏ, ଯାହା ଆମ ମନକୁ ସଫା କରେ, ଶୁଦ୍ଧ କରେ, ତାକୁ ପୁଣ୍ୟ କୁହାଗଲା। ତ ପାପ ହେଉଛି ସେହି କର୍ମ ଯାହା ଆମ ମନ ବିଷୟ ଭୋଗ ଆଡ଼କୁ ଯାହା କହିଲା ବହିର୍ମୁଖତା, ଇଣ୍ଡଲଜେଣ୍ଟ, ବିଷୟ ଭୋଗରେ ଲୀନ ହେବା ଏବଂ ସବୁବେଳେ ଖାଲି ବାହାରୁ ବିଷୟ ଭୋଗରୁ ସୁଖ ଚାହିଁବା। ଏହାଦ୍ୱାରା ଆମ ମନ ଆତ୍ମସ୍ୱରୂପରୁ ଦୂରେଇ ଯାଏ। ତ ପାପ ହେଉଛି ତାହା ଯାହା ଆମ ଆତ୍ମସ୍ୱରୂପକୁ ଦୂରେଇ ଦିଏ, ତାହା ହେଉଛି ପାପ। ପୁଣ୍ୟ ତ କ'ଣ? ଯାହା ଆମକୁ, ଯାହା ଆମ ମନକୁ ଆମ ଆତ୍ମସ୍ୱରୂପ ଆଡ଼କୁ ଆଣେ, ତାକୁ କୁହାଗଲା ପୁଣ୍ୟ। ସେ ଗୀତାରେ କ'ଣ କହିଲେ? ନହି ଜ୍ଞାନେନ ସଦୃଶಂ ପବିତ୍ରମ୍ ଇହ ବିଦ୍ୟତେ। ପବିତ୍ର ମାନେ ପୁଣ୍ୟ, ପ୍ୟୁରିଫାୟର। ବୁଝିପାରିଲେ କି ନାହିଁ? ତ ଏଠି ପାପ ମାନେ ଆମ ଆତ୍ମସ୍ୱରୂପକୁ ଦୂରେଇ ଦେବା ହେଉଛି ପାପ। ଆତ୍ମସ୍ୱରୂପକୁ ଯାହା ଆମ ନିକଟକୁ ଆଣେ ତାହା ହେଲା ପୁଣ୍ୟ। ସମୟ ତ ହେଇଗଲାଣି, ଆମେ ନେକ୍ସଟ କ୍ଲାସ୍ ଆମର ହେବ 15 ତାରିଖରେ। ମୁଁ ମେସେଜ ଲେଖୁନି, ଆପଣ ଟିକେ କନଫ୍ୟୁଜ୍ ରହୁଛନ୍ତି। ମୁଁ ମେସେଜ ଲେଖିଦେବି, ମାନେ କେବେଠୁ କେବେ ବନ୍ଦ ହେବ ଆପଣ ଜାଣିପାରୁନାହାନ୍ତି। ତ ନେକ୍ସଟ କ୍ଲାସ୍ ଆମର 15 ତାରିଖରେ ହେବ। ଏଇ ଶ୍ଲୋକଠୁ ଷ୍ଟାର୍ଟ କରିବା। ଆଉ ଭାବୁଛୁ ଗୋଟେ କ୍ଲାସ୍ ଲାଗିବ ଏଇ ଗୁରୁ ପାଦୁକା ସ୍ତୋତ୍ର ସରିବା ପାଇଁ, ତାପରେ ଦେଖିବା କ'ଣ କ୍ଲାସ୍ ନେବା। ଆଜି ଏତିକି ଥାଉ। ଓ।